तोर जगह को तू दे ना तोर जगह को तू दे पूरा बस रोल जरा लगे रुको सर ग्राम सभा मीटिंग अच्छा आओ अधिकारी माने डाकिते अधिकारी मन को तो कभी कोई कर नहीं होती पंचायत माने ସେମାନେ କଣ କରୁଥିଲେ କଣ ଏମିତି କାମ କରୁଥିଲେ ଆପଣ ଅଭିଯୋଗ କରୁଥିଲେ ସାଇନ୍ କରୁଥିଲେ ହଁ ପରା ସେଇଟା ସରକାର କହୁଛନ୍ତି ବାରମ୍ବାର ଆଦିବାସୀମାନଙ୍କର ଜମି ସୁରକ୍ଷିତ ରହିବ ତ କଣ ପାଇଁ ଏମାନେ ଆଦିବାସୀକୁ ଭୁଆଁ ବୁଲାଉଛନ୍ତି ବାରମ୍ବାର ସେଇଟା ତ ଆମେ ଚାହୁଁଛୁ ଇଏ କରୁଛନ୍ତି ଆମକୁ ଆଦିବାସୀମାନଙ୍କୁ ସବୁ ଶୋଷଣ କରୁଛନ୍ତି ଆଦିବାସୀକୁ ଶୋଷଣ କରୁଛନ୍ତି ହଁ ଯେତେ ପ୍ରଶାସନିକ ଅଧିକାରୀ ବାସ୍ ପ୍ରଶାସନିକ ଅଧିକାରୀ ସବୁ ଦଲାଲ ସବୁ ବ୍ରୋକର ଟଙ୍କା ପଇସା ସବୁ ନେଇକି ସେମାନେ ବର୍ତ୍ତମାନ ତା ବିରୁଦ୍ଧରେ ସପୋର୍ଟରେ ରହୁଛନ୍ତି ସବୁ ହଁ ଆଚ୍ଛା ଆଉ ଗୋଟେ ସେମାନେ କହୁଥିଲେ ଯେ ଗାଁ ଲୋକ ଆସିନାହାନ୍ତି ସେମାନଙ୍କୁ ଲୋକମାନଙ୍କୁ ଡକା ହେଇଛି ବାହାରୁ ଆସୁଛନ୍ତି କେତେ ଗୁଡ଼ା ଡାକିଛନ୍ତି ବାହାରୁ ଲୋକଙ୍କୁ ଡକା ହେଇଛି ମେଜରିଟିଟାକୁ ବଢ଼େଇବା ପାଇଁ ଆଚ୍ଛା ମେଜରିଟି ବଢ଼ଉଥିଲେ ହଁ